ପିଲାମାନେ ୱେଲକମ୍ ଟୁ ଆୱାର ଚ୍ୟାନେଲ୍। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଗଳ୍ପ ବିଭାଗ କାଳର କୋପଳ ତଳେର କିଛି MCQ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ? କାଳର କୋପଳ ତଳେ ଗଳ୍ପର ଗାଳ୍ପିକ କିଏ? ନା ଏ ଗଳ୍ପର ଗାଳ୍ପିକଙ୍କ ନାଁ ହେଉଛି ନନ୍ଦିନୀ ଶତପଥୀ। ଗ ହେବ ସଠିକ୍ ଆନ୍ସର। ସେକେଣ୍ଡ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ସୁନନ୍ଦା ପଟ୍ଟନାୟକ, ନନ୍ଦିନୀ ଶତପଥୀ, କୁନ୍ତଳା କୁମାରୀ ସାବତ, ବୀଣା ଦେବୀ। ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ ନନ୍ଦିନୀ ଶତପଥୀ। ଖ ହେବ କରେକ୍ଟ ଆନ୍ସର। ନେକ୍ସଟ, କେଉଁ ପୁସ୍ତକ ପାଇଁ ନଳିନୀ ଶତପଥୀ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେତୋଟି କଥା, ସପ୍ତଦଶୀ, ଲଜ୍ଜା, ଗାନ୍ଧୀ କଥାମୃତ। ନା ଗାନ୍ଧୀ କଥାମୃତ। ଘ ହେବ ସଠିକ୍ ଆନ୍ସର। ସେଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେଉଁ ନଦୀର ପାଣି ହଠାତ୍ ଫୁଲି ଉଠିଲା? ଦୟା, ମହାନଦୀ, ରାଜୁଆ, କୁଶ, ଭଦ୍ରା। କେଉଁ ନଦୀ? ଦୟା ନଦୀର। ନେକ୍ସଟ, ଅଙ୍ଗଦ ଚୌଧୁରୀଙ୍କ ଆଖି ଆଗରେ ଚାହୁଁ ଚାହୁଁ ପାଣି ରଙ୍ଗ ବଦଳି ଯାଇ କ'ଣ ହୋଇଗଲା? ନୀଳ, ଲାଲ, ଧୂସର, କଳା। କ'ଣ ହୋଇଗଲା? ନା ଲାଲ ହୋଇଗଲା। ନେକ୍ସଟ, କେଉଁ ପାହାଡ଼ର ପାଦଦେଶରେ ବଡ଼ ପଥର ମଣ୍ଡିଆ ଉପରେ ଅଙ୍ଗଦ ଚୌଧୁରୀ ବସି ରହିଥିଲେ? ବରୁଣେଇ, ଖଣ୍ଡଗିରି, ଗୋନାସିକା, ଧଉଳି। କେଉଁ ପାହାଡ଼ର ପାଦଦେଶରେ ବସିଥିଲେ? ନା ଧଉଳି। ନେକ୍ସଟ ଯିବା, ଅଙ୍ଗଦ ଚୌଧୁରୀ କେଉଁ ବିଭାଗର ଛାତ୍ର ଥିଲେ? କ'ଣ କହିଲା? ଅଙ୍ଗଦ ଚୌଧୁରୀ କେଉଁ ବିଭାଗର ଛାତ୍ର ଥିଲେ? ଅଙ୍ଗଦ ଚୌଧୁରୀ ପ୍ରତ୍ନତତ୍ତ୍ୱ, ମନୋବିଜ୍ଞାନ, ରସାୟନ ବିଜ୍ଞାନ, ଇତିହାସ। କେଉଁ ବିଭାଗର ସେ ଥିଲେ? ନା ଇତିହାସ ବିଭାଗର ଥିଲେ। ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟରୁ ଗବେଷଣା କାର୍ଯ୍ୟରେ ଧଉଳି ପାହାଡ଼ ନିକଟକୁ ଆସିଥିଲେ? ନାଳନ୍ଦା, ମହେଞ୍ଜୋଦାରୋ, ବିହାର, ଉତ୍କଳ। ନା ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଗବେଷଣା କାର୍ଯ୍ୟରେ ସେ ଧଉଳି ପାଖକୁ ଆସିଥିଲେ। ଅଶୋକ କେଉଁ ରାଜ୍ୟର ସମ୍ରାଟ ଥିଲେ? କଳିଙ୍ଗ, ମଗଧ, ନୀଳଗିରି, ମୟୂରଭଞ୍ଜ। କେଉଁଠିର? ନା ମଗଧ ରାଜ୍ୟର। ଅଶୋକଙ୍କ ଶିଳାଲେଖରେ କେଉଁ ରାଜାଙ୍କ ବିଷୟରେ କିଛି ଲେଖା ହୋଇନଥିଲା? ମଗଧ, ଯୋଧପୁର, କଳିଙ୍ଗ, ବୀରଭୂମି। କେଉଁ ରାଜାଙ୍କ? ନା କଳିଙ୍ଗ ରାଜାଙ୍କ ବିଷୟରେ କିଛି ଲେଖା ହୋଇନଥିଲା। ନେକ୍ସଟ, ଅଶୋକଙ୍କ ଶିଳାଲେଖରେ କ'ଣ ଉଲ୍ଲେଖ ନଥିଲା? ଅହିଂସା, ଦୟା, କ୍ଷମା। ରାଜାଙ୍କ ରନ୍ଧନଶାଳାରେ କେତୋଟି ମୟୂର ମାଂସ ରନ୍ଧନ କରାଯାଇପାରିବ? ସାଧାରଣ ପ୍ରଜାର ରନ୍ଧନଶାଳାରେ କେତୋଟି ମୟୂର ମାଂସ ରନ୍ଧନ କରାଯାଇପାରିବ? କଳିଙ୍ଗ ରାଜାଙ୍କ ବିଷୟରେ। ତ କଳିଙ୍ଗ ରାଜାଙ୍କ ବିଷୟରେ ଉଲ୍ଲେଖ ନଥିଲା। 12 ନମ୍ବରକୁ ଯିବା। ଅଙ୍ଗଦ ଚୌଧୁରୀ କାନ୍ଧ ଉପରେ କାହାର ସ୍ପର୍ଶରେ ଚମକି ପଡ଼ି ମୁଣ୍ଡ ଟେକି ଚାହିଁଲେ? ଦୀର୍ଘଦେହୀ ପୁରୁଷ, କଳିଙ୍ଗର ରାଜଜେମା, ମଗଧ ସମ୍ରାଟ ଅଶୋକ, କଳିଙ୍ଗର ସମ୍ରାଟ। ତ ଦୀର୍ଘଦେହୀ ପୁରୁଷ। କ'ଣ ସଠିକ୍ ଆନ୍ସର? ଦୀର୍ଘଦେହୀ ପୁରୁଷ। ନେକ୍ସଟ ଯିବା, ଦୀର୍ଘଦେହୀ ପୁରୁଷ ଜଣଙ୍କ ବେଶ ପୋଷାକରୁ କିପରି ମନେ ହେଉଥିଲେ? କଳିଙ୍ଗର ମହାମନ୍ତ୍ରୀ ପରି, ସେନାପତି ପରି, ଜଣେ ରାଜବଂଶର ଲୋକ ପରି, ସମ୍ଭ୍ରାନ୍ତ ବଂଶର ଲୋକ ପରି। ତ କ'ଣ ହେବ ସଠିକ୍ ଆନ୍ସର? ନା ଜଣେ ରାଜବଂଶର ଲୋକ ପରି। ଗ ହେବ ସଠିକ୍ ଆନ୍ସର। ଆପଣ କ'ଣ କଳିଙ୍ଗର ମହାରାଜା? ପ୍ରଶ୍ନଟି କାହାର ଥିଲା? ମଗଧ ମହାମନ୍ତ୍ରୀଙ୍କର, ଅଶୋକଙ୍କର, ଅଙ୍ଗଦ ଚୌଧୁରୀଙ୍କର, କଳିଙ୍ଗ ରାଜଜେମାଙ୍କର। ନା କାହାର ଥିଲା? ଅଙ୍ଗଦ ଚୌଧୁରୀଙ୍କର ଏହି ପ୍ରଶ୍ନଟି ଥିଲା। ନେକ୍ସଟ ଯିବା, ଦୀର୍ଘଦେହୀ ପୁରୁଷ ଜଣକ ନିମନ୍ତ୍ରଣ ନୁହେଁ, ଆଦେଶ ଦେବା ଭଳି ଗମ୍ଭୀର ସ୍ୱରରେ ଅଙ୍ଗଦ ଚୌଧୁରୀଙ୍କୁ କେଉଁଠାକୁ ନେଇଯିବା ପାଇଁ କହିଥିଲେ? କଳିଙ୍ଗ ରାଜଦରବାରକୁ, କଳିଙ୍ଗ ରାଜମାତାଙ୍କ ପାଖକୁ, ମଗଧ ସମ୍ରାଟ ଅଶୋକଙ୍କ ନିକଟକୁ, କଳିଙ୍ଗର ମହାରାଜାଙ୍କ ପାଖକୁ। କେଉଁଠାକୁ ସେ କହିଥିଲେ? ନା ସିଏ କଳିଙ୍ଗର ମହାରାଜାଙ୍କ ପାଖକୁ ନେଇଯିବା ପାଇଁ କହିଥିଲେ। ନେକ୍ସଟ ଯିବା, ଦୀର୍ଘଦେହୀ ପୁରୁଷଙ୍କ କଥାରେ ଅଙ୍ଗଦ କିପରି ତାଙ୍କୁ ଅନୁସରଣ କଲେ? ମନ୍ତ୍ର ଚାଲିତବତ୍,
ଧୀରେ ଧୀରେ ଭୃତ୍ୟ ପରି ଜଣେ ରାଜ କର୍ମଚାରୀ ପରି। ତ ମନ୍ତ୍ର ଚାଳିତ ବୋଧ ହେଲା। ନେକ୍ସଟ ଯିବା। ଦୀର୍ଘଦେଇ ପୁରୁଷଙ୍କ ସହ ତାଳ ପକାଇ ଚାଲିବା ସହଜ ହେଉନଥିବାରୁ ଅଙ୍ଗଦ ମଝିରେ ମଝିରେ କ'ଣ କରୁଥିଲେ? ଭୟରେ ଥରି ଉଠୁଥିଲେ, ଅଟକି ଯାଉଥିଲେ, ଥକା ମାରି ବସି ଯାଉଥିଲେ, ଅନ୍ୟମନସ୍କ ହୋଇଯାଉଥିଲେ ନା ଅଟକି ଯାଉଥିଲେ ହେଲା। ନେକ୍ସଟ। ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ମୁହୂର୍ତ୍ତକ ପାଇଁ ପଛକୁ ନ ଚାହିଁ ଏକଥା କିଏ କହିଥିଲେ? କଳିଙ୍ଗର ମହାରାଜ, କଳିଙ୍ଗ ରାଜଜେମା, ଅଙ୍ଗଦ ଚୌଧୁରୀ, ଦୀର୍ଘଦେଇ ପୁରୁଷ। କିଏ କହିଥିଲେ? ନା ଦୀର୍ଘଦେଇ ପୁରୁଷ। ଦୀର୍ଘଦେଇ ପୁରୁଷ ଜଣକ ଅଙ୍ଗଦକୁ କେଉଁଠାରେ ପହଞ୍ଚାଇ ଦେଇ ଚାଲିଗଲେ? କଳିଙ୍ଗ ରାଜପ୍ରସାଦରେ, କଳିଙ୍ଗର ମହାରାଣୀଙ୍କ ନିକଟରେ, କଳିଙ୍ଗ ରାଜପ୍ରସାଦର ଦ୍ୱାର ଦେଶରେ, କଳିଙ୍ଗ ରାଜପ୍ରସାଦର ଦରବାର କକ୍ଷ ନିକଟରେ। ତ କେଉଁଠିରେ ସେ ପହଞ୍ଚାଇ ଦେଇ ଚାଲିଗଲେ? ନା କଳିଙ୍ଗ ରାଜପ୍ରସାଦର ଦରବାର କକ୍ଷ ନିକଟରେ। ଘ ହେବ ସଠିକ ଆନ୍ସର। ପାହାଚ ପରେ ପାହାଚ ଅତିକ୍ରମ କରି କିଏ ଦରବାର କକ୍ଷକୁ ପ୍ରବେଶ କରୁଥିବାର ଅଙ୍ଗଦ ଦେଖିଥିଲେ? ମହାରାଣୀ କୁରୁବାକୀ, ରାଜଜେମା ରାଜେଶ୍ୱରୀ, କଳିଙ୍ଗର ମହାରାଜା, କଳିଙ୍ଗର ମହାମନ୍ତ୍ରୀ। ତ କିଏ ଯାଇଥିଲେ? ନା ମହାରାଣୀ କୁରୁବାକୀ। ମହାରାଣୀ କୁରୁବାକୀ ପାହାଚ ପରେ ପାହାଚ ଅତିକ୍ରମ କରୁଥିବା ସମୟରେ ଦୁଇ ପାର୍ଶ୍ୱରେ କେଉଁମାନେ ମୁଣ୍ଡ ନୁଆଇଁ ସମ୍ମାନ ଜଣାଉଥିଲେ? କହଲା ରାଜପାରିଷଦ ବର୍ଗ, ଦାସ ଦାସୀମାନେ, ସେନାନାୟକମାନେ, ପାତ୍ର ମନ୍ତ୍ରୀଗଣ। କେଉଁଠି ହେବ ସଠିକ ଆନ୍ସର? ନା ଦାସ ଦାସୀମାନେ। ନେକ୍ସଟ। କୁରୁବାକୀ ନିଜେ ଆସନ ଗ୍ରହଣ କରି ଅନ୍ୟମାନଙ୍କୁ କ'ଣ କରିବାକୁ ନିର୍ଦ୍ଦେଶ ଦେଲେ? ବସିବାକୁ, କହିବାକୁ, ଚାଲିଯିବାକୁ, ଶୁଣିବାକୁ। କ'ଣ କରିବାକୁ? ନା ବସିବାକୁ ନିର୍ଦ୍ଦେଶ ଦେଲେ। ନେକ୍ସଟ ଯିବା। ଆଜ୍ଞା କରନ୍ତୁ ମହାରାଣୀ, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ, ଏକଥା କିଏ କହିଥିଲେ? ରାଜଗୁରୁ, ମହାମନ୍ତ୍ରୀ, ରାଜେଶ୍ୱରୀ, ସେନାପତି। ତ କିଏ କହିଥିଲେ? ମହାମନ୍ତ୍ରୀ କହିଥିଲେ। ଏଇ କଥାଟି କିଏ କହିଥିଲେ? ମହାମନ୍ତ୍ରୀ। ରାଜା ନିଜର ଉତ୍ତରାଧିକାରୀ ମନୋନୀତ କରିବେ, ଏହା କେଉଁ ଶାସନ ବ୍ୟବସ୍ଥାର ନିୟମ? ରାଜତନ୍ତ୍ର, ଗଣତନ୍ତ୍ର, ସାମ୍ୟବାଦ, ଏକଛତ୍ରବାଦ। ନା ଗଣତନ୍ତ୍ର ଶାସନର ନିୟମ। ପୁତ୍ର ଭଳି କନ୍ୟାକୁ ରାଜସିଂହାସନ ପ୍ରଦାନ କରିବାର ପରମ୍ପରା ସେତେବେଳେ କେଉଁ ରାଜ୍ୟରେ ଥିଲା? ମଗଧ, କୋଶଳ, କଳିଙ୍ଗ, ଇନ୍ଦ୍ରପ୍ରସ୍ଥ। କେଉଁ ରାଜ୍ୟରେ ଥିଲା? ନା କୋଶଳ ରାଜ୍ୟର ଥିଲା। କେଉଁ ଗୁଣରେ ରାଜଜେମା ରାଜେଶ୍ୱରୀ କୌଣସି ରାଜପୁତ୍ରଙ୍କଠାରୁ କମ୍ ନୁହନ୍ତି? ସୌନ୍ଦର୍ଯ୍ୟରେ, ରାଜକାର୍ଯ୍ୟ ପରିଚାଳନାରେ, ବୁଦ୍ଧି ଓ ବୀରତ୍ୱରେ, ଯୁଦ୍ଧ କରିବାରେ। କେଉଁଥିରେ? ନା ବୁଦ୍ଧି ଓ ବୀରତ୍ୱରେ। ସମସ୍ତଙ୍କ ଅନୁରୋଧ କ୍ରମେ କିଏ ରାଜଦରବାର କକ୍ଷକୁ ଆସିଥିଲେ? ରାଜେଶ୍ୱରୀ, କୁରୁବାକୀ, ଅସୁସ୍ଥ ମହାରାଜା, ସପତି ରାଜଜେମା। କିଏ ଆସିଥିଲେ? ନା ସପତି ରାଜଜେମା ହେଲା। ରାଜକାର୍ଯ୍ୟ ପରିଚାଳନା କରିବାରେ କାହାର ଅଭିଜ୍ଞତା ନଥିଲା? ରାଜେଶ୍ୱରୀ, କୁରୁବାକୀ, କଳିଙ୍ଗ ମହାମନ୍ତ୍ରୀ, ଅଙ୍ଗଦ ଚୌଧୁରୀ। କାହାର ନଥିଲା? ରାଜେଶ୍ୱରୀଙ୍କର। ରାଜେଶ୍ୱରୀ କେତେଜଣ ଯୋଦ୍ଧାଙ୍କୁ ଆଜି ହିଁ ସମ୍ମୁଖ ସମର ଯିବା ପାଇଁ ପ୍ରସ୍ତୁତ ରହିବା ପାଇଁ କହିଥିଲେ? 9 ଜଣ, 5 ଜଣ, 12 ଜଣ, 10 ଜଣ। କେତେ ଜଣଙ୍କୁ ସେ କହିଥିଲେ? 12 ଜଣଙ୍କୁ ସେ କହିଥିଲେ। ନେକ୍ସଟ ଯିବା। ପ୍ରଥମରୁ କେତେଜଣ ରାଜେଶ୍ୱରୀଙ୍କ ନେତୃତ୍ୱ ଗ୍ରହଣ କରିବାକୁ କୁଣ୍ଠିତ ହୋଇଥିଲେ? 5 ଜଣ, 12 ଜଣ, 7 ଜଣ, 9 ଜଣ। କେତେଜଣ କୁଣ୍ଠିତ ହୋଇଥିଲେ? ନା 5 ଜଣ। ମଗଧର ସେନାବାହିନୀକୁ ଯୁଦ୍ଧରେ ପରାସ୍ତ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ବୋଲି ରାଜେଶ୍ୱରୀ କହିଛନ୍ତି? ସମ୍ମୁଖ ଯୁଦ୍ଧରେ ଅବତୀର୍ଣ୍ଣ, ଲୁଚିଛପି ଯୁଦ୍ଧ ଚଳାଇବାକୁ, ସୈନ୍ୟ ସଂଖ୍ୟା ବୃଦ୍ଧି, ଦୀର୍ଘ ଦିନ ଧରି ଯୁଦ୍ଧ ଚଳାଇବାକୁ। କ'ଣ କରିବା ପାଇଁ? ନା ଦୀର୍ଘ ଦିନ ଧରି ଯୁଦ୍ଧ ଚଳାଇବାକୁ। ଏ ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି, ଏହା କାହାର ଉକ୍ତି? କୁରୁବାକୀ, କଳିଙ୍ଗ ସେନାପତି, ରାଜେଶ୍ୱରୀ, ଦୀର୍ଘଦେଇ ପୁରୁଷ। ତ ଏ ଉକ୍ତିଟି କାହାର? କଳିଙ୍ଗ ସେନାପତି। ଏଥର ଚାଲ ଦେଖିବ ସେହି କଳିଙ୍ଗ ଯୁଦ୍ଧ, ଏହା କାହାର ଉକ୍ତି ଥିଲା? ଅଙ୍ଗଦ ଚୌଧୁରୀ, ଦୀର୍ଘଦେଇ ପୁରୁଷ, କଳିଙ୍ଗ ରାଜଜେମା, କଳିଙ୍ଗର ସେନାପତି। କାହାର ଥିଲା? ଦୀର୍ଘଦେଇ ପୁରୁଷ। ନେକ୍ସଟ। ରାଜେଶ୍ୱରୀ କେତେଦିନ ମଗଧ ସେନା ବିରୁଦ୍ଧରେ ଯୁଦ୍ଧ ଚଳାଇଥିଲେ?
4 ବର୍ଷ, 4 ମାସ, 4 ଦିନ, 4 ସପ୍ତାହ। 4 ମାସ। ମଗଧ ସମ୍ରାଟ ଅଶୋକ କ'ଣ ଶେଷ ହୋଇଗଲାଣି ବୋଲି ମହାମନ୍ତ୍ରୀକୁ କହିଛନ୍ତି? ସୈନ୍ୟ, ଖାଦ୍ୟ, ବସ୍ତ୍ର, ଅର୍ଥ, ରସଦ। କ'ଣ ଶେଷ ହୋଇଗଲା ବୋଲି? ନା ଘ ରସଦ ହେଉଛି ସଠିକ୍ ଆନ୍ସର। କେବଳ ସୈନ୍ୟ ନୁହନ୍ତି, କେଉଁମାନେ ହଜାର ହଜାର ସଂଖ୍ୟାରେ ମଗଧ ସୈନ୍ୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆଗେଇ ଆସୁଛନ୍ତି? କଳିଙ୍ଗର ସାଧାରଣ ପ୍ରଜା, କଳିଙ୍ଗର ନାରୀ, କଳିଙ୍ଗର ସାଧୁ ପୁରୁଷମାନେ, କଳିଙ୍ଗର ଛୋଟ ଛୋଟ ପିଲାମାନେ। କେଉଁମାନେ? କଳିଙ୍ଗର ସାଧାରଣ ପ୍ରଜା। କଳିଙ୍ଗ ଯୁଦ୍ଧର ବିଭୀଷିକା ଦେଖି କିଏ ମର୍ମାହତ ହୋଇଥିଲେ? କଳିଙ୍ଗ ଯୁଦ୍ଧର ବିଭୀଷିକା ଦେଖି କିଏ ମର୍ମାହତ ହୋଇଥିଲେ? ନା ରାଜେଶ୍ୱରୀ, କଳିଙ୍ଗ ସମ୍ରାଟ, ମଗଧ ସମ୍ରାଟ, ମଗଧର ମହାମନ୍ତ୍ରୀ। କିଏ ହେଇଥିଲେ? ନା ମଗଧର ସମ୍ରାଟ। ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧ ଶେଷ କରିବା ପରେ କେଉଁ ମନ୍ତ୍ର ଦୀକ୍ଷିତ ହୋଇଥିଲେ? ଗାୟତ୍ରୀ, ଦୟା, ବୁଦ୍ଧଙ୍କ ଅହିଂସା, ମହାବୀରଙ୍କ କ୍ଷମା। ତ ବୁଦ୍ଧଙ୍କ ଅହିଂସା। କଳିଙ୍ଗ ଯୁଦ୍ଧ ବନ୍ଦ ବେଳକୁ କଳିଙ୍ଗ ରାଜ୍ୟ ବକ୍ଷରେ କ'ଣ ପାଇଁ ସ୍ତବ୍ଧତା ନେଇ ଆସିଥିଲା? ପୁରୁଷ ଶୂନ୍ୟ, ନାରୀ ଶୂନ୍ୟ, ମଣିଷ ଶୂନ୍ୟ, ରାଜେଶ୍ୱରୀଙ୍କ ମୃତ୍ୟୁ। ପୁରୁଷ ଶୂନ୍ୟ ପାଇଁ। ଧଉଳିର ଜଙ୍ଗଲ ଭିତରେ କାହା ସହ ପ୍ରଚଣ୍ଡ ଯୁଦ୍ଧ କରି ରାଜେଶ୍ୱରୀ ମୃତ୍ୟୁବରଣ କରିଥିଲେ? ମଗଧ ସମ୍ରାଟ ଅଶୋକ, ମଗଧ ମହାମନ୍ତ୍ରୀ, ମଗଧ ସୈନ୍ୟବାହିନୀ, ମଗଧ ସେନାପତି। କାହା ସହିତ? ନା ମଗଧ ସେନାପତି। କାହାର ନାଁ ନାହିଁ ବୋଲି ଅଙ୍ଗଦ ସେହି ଦୀର୍ଘଦେହୀ ପୁରୁଷଙ୍କୁ ପ୍ରଶ୍ନ ପଚାରିଥିଲେ? କଳିଙ୍ଗ ଯୁଦ୍ଧର, କଳିଙ୍ଗ ସମ୍ରାଟ, ରାଜେଶ୍ୱରୀ, ମଗଧ ସମ୍ରାଟ। କାହାର ନାଁ ନାହିଁ? ନା ରାଜେଶ୍ୱରୀ। ରାଜନୀତିର ବ୍ରହ୍ମାସ୍ତ୍ର କ'ଣ ଅଟେ? ଯୁଦ୍ଧ ଜୟ, ଯୁଦ୍ଧ ନ କରିବା, ସାଲିସ, ଷଡ଼ଯନ୍ତ୍ର। କ'ଣ? ଷଡ଼ଯନ୍ତ୍ର। କ'ଣ କରି ନ ପାରିଲେ ଇତିହାସ ତୁମ ନାମ ଉଚ୍ଚ ସ୍ୱରରେ ପ୍ରଚାର କରିପାରିବ ନାହିଁ? କ'ଣ? ନା ସାମ୍ରାଜ୍ୟ ସ୍ଥାପନ। ପ୍ରସିଦ୍ଧ ଯୋଦ୍ଧା ହୋଇ ନ ପାରିଲେ, ଯୁଦ୍ଧ କରି ନ ପାରିଲେ, ଯୁଦ୍ଧରେ ବାରମ୍ବାର ପରାସ୍ତ। କ'ଣ? ନା ସାମ୍ରାଜ୍ୟ ସ୍ଥାପନ। ସାମ୍ରାଜ୍ୟ ସ୍ଥାପନ ନିମିତ୍ତ କଳିଙ୍ଗର ମହାରାଜା ଏବଂ ତାଙ୍କ କନ୍ୟା କ'ଣ କରିପାରି ନାହାନ୍ତି? କାହାର ରାଜ୍ୟ ଜୟ, କାହାର ବିରୋଧ, ଷଡ଼ଯନ୍ତ୍ରର ବ୍ରହ୍ମାସ୍ତ୍ର ବ୍ୟବହାର, କାହାକୁ ବିଶ୍ୱାସ। କ'ଣ? ନା ଷଡ଼ଯନ୍ତ୍ରର ବ୍ରହ୍ମାସ୍ତ୍ର ବ୍ୟବହାର ହେବ ସଠିକ୍ ଆନ୍ସର। ଲାଷ୍ଟ, ଅଙ୍ଗଦ ଚୌଧୁରୀ ଦୀର୍ଘଦେହୀ ପୁରୁଷଙ୍କୁ କ'ଣ କହିଥିଲେ? କଳିଙ୍ଗର ସମ୍ରାଟ, ଇତିହାସ ବିଭାଗର ଛାତ୍ର, କାଳପୁରୁଷ, ଇତିହାସ ପୁରୁଷ। ତ କ'ଣ କହିଥିଲେ? ନା ଇତିହାସ ପୁରୁଷ। ଘ ହେବ ସଠିକ୍ ଆନ୍ସର। ପିଲାମାନେ, ଇଏ ଆଜି ଥିଲା ତୁମ ଗଳ୍ପ କାଳର କପୋତଳର 45ଟି MCQର ଆମେ ଡିସ୍କସନ୍ କଲେ। ଘରେ ପୁଣି ତୁମେ ଆଉ ଥରେ ଦୁଇଥର ତାକୁ ଭଲସେ ପ୍ରାକ୍ଟିସ୍ କର, ଯାହାକି ତୁମ ପାଇଁ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗିଲା ତ ତାହେଲେ ଲାଇକ୍ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବ, ଯଦ୍ୱାରା କି ସେମାନେ ମଧ୍ୟ ପଢ଼ିପାରିବେ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କଲେ ଯାହା ଯାହା ନୂଆ ଭିଡ଼ିଓ ଅପଲୋଡ଼ କରାଯିବ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।